ଚିପୁଡ଼ିବା ଚିପୁଡ଼ିବାକୁ ଇଂଲିଶରେ କୁହାଯାଏ ସ୍କ୍ୱିଜ୍ ସ୍କ୍ୱିଜ୍। ଚାପିବା ବା ଦବାଇବା ଏହାକୁ ଇଂଲିଶରେ କୁହାଯାଏ ପ୍ରେସ୍ ପ୍ରେସ୍। ମୋଡ଼ିବା ବା ଚିପୁଡ଼ିବା ଇଂଲିଶରେ କୁହାଯାଏ ରିଙ୍ଗ ରିଙ୍ଗ। ଚୂର୍ଣ୍ଣ କରିବା ବା ଛେଚିକି ଚୂନା କରିବା ଇଂଲିଶରେ କୁହାଯାଏ କ୍ରସ୍ କ୍ରସ୍। ଭଙ୍ଗା ଭଙ୍ଗାକୁ ଇଂଲିଶରେ କୁହାଯାଏ ବ୍ରୋକନ୍ ବ୍ରୋକନ୍। ଫାଟ ଫାଟକୁ ଇଂଲିଶରେ କୁହାଯାଏ କ୍ରାକ୍ କ୍ରାକ୍। ରାମ୍ପୁଡ଼ା ଦାଗ ବା କୌଣସି ଜିନିଷରେ ଘଷି ହେଇଯିବାର ଦାଗ ଏହାକୁ ଇଂଲିଶରେ କୁହାଯାଏ ସ୍କ୍ରାଚ୍ ସ୍କ୍ରାଚ୍। ଭାଙ୍ଗି ଚୂନା ହେବା ବା ଭାଙ୍ଗି ଖଣ୍ଡ ଖଣ୍ଡ ହେବା ଇଂଲିଶରେ କୁହାଯାଏ ସ୍ମାସ୍ ସ୍ମାସ୍। ଚାପିକି ଲୋଚାକୋଚା କରିବା କାଗଜ ବା କପଡ଼ା ଇତ୍ୟାଦିକୁ ଚାପିକି ଲୋଚାକୋଚା କରିବା ଏହାକୁ ଇଂଲିଶରେ କୁହାଯାଏ କ୍ରମ୍ପଲ୍ କ୍ରମ୍ପଲ୍। କୌଣସି ଜିନିଷରୁ ଛୋଟ ଖଣ୍ଡ ଭାଙ୍ଗିଯିବା ଏହାକୁ ଇଂଲିଶରେ କୁହାଯାଏ ଚିପ୍ଡ ଚିପ୍ଡ।